ଭଣ୍ଡାରୀପୋଖରୀ ବିକାଶର ବାଧକ ସାଜିଥିଲେ ଶାସକ ଦଳ। ବିଜେପି ସରକାର ଆସିଲେ ଭଦ୍ରକରେ ମେଡିକାଲ କଲେଜ, ବିଶ୍ୱବିଦ୍ୟାଳୟ ଓ ବୟନ ଶିଳ୍ପ ପ୍ରତିଷ୍ଠା ହେବ ବୋଲି ଭଣ୍ଡାରୀପୋଖରୀ ବିଧାନସଭା ବିଜେପି ପ୍ରାର୍ଥୀ ଡକ୍ଟର ସୁଧାଂଶୁ ନାୟକ ବନ୍ତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଗଣତନ୍ତ୍ରକୁ ହତ୍ୟା କରୁଥିବା ସରକାର ଓଡ଼ିଶାରେ ଚାଲିଛି। ବାହାର ଲୋକଙ୍କ ଦ୍ୱାରା ଆମେ ଶୋଷିତ ହେଉଛନ୍ତି। ଟେଣ୍ଟ ବାନ୍ଧି ନେତା ସରକାରୀ ବାବୁଙ୍କର ପାଦଧୂଳି ନେଉଛି। ଏଭଳି ଭ୍ରଷ୍ଟ ଶାସନ ବ୍ୟବସ୍ଥାକୁ ଓଡ଼ିଶା ମାଟିରୁ ହଟାଇବାକୁ ପଡ଼ିବ। କେନ୍ଦ୍ରରେ ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିକଶିତ ଭାରତ ଗଠନ ପାଇଁ ସଂକଳ୍ପ ନେଇଛନ୍ତି। ମୁଁ ଏ ମାଟିର ପୁଅ, ମାଟିର ଦୁଃଖ ବୁଝିପାରେ। ପରଦେଶୀ କେବେ ମାଟିର ଦୁଃଖ ବୁଝିପାରିବ ନାହିଁ। ନିର୍ବାଚନ ମଣ୍ଡଳୀ ଲୋକେ ଆଶା ଆଶଙ୍କା ମଧ୍ୟରେ ଗତି କରୁଥିବା ବେଳେ ଆଦରଣୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତବର୍ଷ ଗଠନର ସ୍ୱପ୍ନ ସାକାର ପାଇଁ ଲୋକସଭା ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଓ ମୋତେ ବିପୁଳ ସଂଖ୍ୟାରେ ବିଜୟୀ କରାଇଲେ ଉପରୋକ୍ତ ସମସ୍ୟାର ସମାଧାନ ହୋଇପାରିବ ବୋଲି ଡକ୍ଟର ସୁଧାଂଶୁ ଶେଖର ନାୟକ କହିଛନ୍ତି। ଆପଣ ତ ଭଣ୍ଡାରପୁର ବିଧାନସଭା ନିର୍ବାଚନ ପ୍ରାର୍ଥୀ ହୋଇଛନ୍ତି ବିଜେପି ଦଳରୁ, ଆପଣ କ'ଣ ମୁଦ୍ଦା ରହିଛି କହିବେ? ଆମର ପ୍ରଥମ ମୁଦ୍ଦା ହେଉଛି, ମୁଁ ମାଟିର ପୁଅ, ଲୋକମାନଙ୍କର ସୁଖ ଦୁଃଖ ସହିତ ମୁଁ ରହି ଆସିଛି, ରହୁଛି ଆଉ ରହିବି ମଧ୍ୟ। ଆଉ ମୋର ଯିଏ ପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ଅଛନ୍ତି, ସେମାନେ ଯେ ବିଦେଶୀ ଭଳି ଏଇ ନିର୍ବାଚନ ସମୟରେ ମାସଟେ ପାଇଁ ଆସିଛନ୍ତି। ନିର୍ବାଚନ ସରିଗଲା ପରେ ତାଙ୍କୁ ଏ ଅଞ୍ଚଳରେ ଦେଖିବାକୁ ମିଳିବନି। ମୋ ଅଞ୍ଚଳର ଭାଇ ଭଉଣୀଟିଏ ବିପଦ ଆପଦରେ ପଡ଼ିଲେ ଆହାପଦେ କହିବାକୁ ସେମାନେ ଛିଡ଼ା ହେବେ ନାହିଁ। ଏଇଟା ମୋ ପାଇଁ ବଡ଼ ମୁଦ୍ଦା, ଆମ ପାଇଁ, ଆମ ଦଳ ପାଇଁ। ଏବଂ ଏ ଅଞ୍ଚଳ ଯେଉଁ ଅବହେଳିତ ଅନୁନ୍ନତ ଭାବରେ ପଡ଼ିଛି, ତାର ବିକାଶ ଏବଂ ସମଗ୍ର ଭଦ୍ରକ ଜିଲ୍ଲାରେ ଯେଉଁ ପ୍ରକାର ବିଭିନ୍ନ ସମସ୍ୟା, ମେଡିକାଲ କଲେଜଠୁ ଆରମ୍ଭ କରି ଭଦ୍ରକ କଲେଜକୁ ୟୁନିଭର୍ସିଟି କରିବାଠୁ ଆରମ୍ଭ କରି ଏବଂ ବାରିକପୁରଠାରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ, ଏସବୁ ନିଶ୍ଚିତ ଭାବରେ ମୁଁ ଯଦି ବିଧାୟକ ଭାବରେ ମୋ ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀମାନଙ୍କର ଆଶୀର୍ବାଦ ଭଲ ପାଇବାକୁ ନେଇ ମୁଁ ବିଧାୟକ ଭାବରେ ଯଶସ୍ୱୀ ହୁଏ, ବିଜୟୀ ହୁଏ, ତାହେଲେ ମୋର ପ୍ରଥମ ସଂକଳ୍ପ ରହିବ ଭଦ୍ରକର ମେଡିକାଲ କଲେଜ ପ୍ରତିଷ୍ଠା ଏବଂ ଯେଉଁ ଭଦ୍ରକ କଲେଜକୁ ୟୁନିଭର୍ସିଟି ଏବଂ ବାରିକପୁର ଠାରେ ପ୍ରସ୍ତାବିତ ଟେକ୍ସଟାଇଲ ପାର୍କ କରି ଏ ଅଞ୍ଚଳର ବେକାରୀ ସମସ୍ୟା ଦୂର କରିବା ସହିତ ଏ ଅଞ୍ଚଳର ଗୌରବ କେମିତି ବଢ଼ିବ ଏବଂ କଣ୍ଟିଘାଇଠାରେ ଯେଉଁ ବନ୍ୟା ସମସ୍ୟା ରହିଛି, ଆମ୍ବାଟମେଣ୍ଟ ସମସ୍ୟା ରହିଛି, ତାକୁ ସମାଧାନ କରିବା। ଆଉ ବିଶେଷ କରି ସ୍ୱାସ୍ଥ୍ୟ ସେବା ଆମ ଅଞ୍ଚଳରେ ବଡ଼ ଅନୁନ୍ନତ ଅବସ୍ଥାରେ ଅଛି। ସ୍ୱାସ୍ଥ୍ୟ ସେବା ପ୍ରତି ମୁଁ ନିଶ୍ଚିତ ଭାବରେ ଦୃଷ୍ଟି ଦେବି, କେମିତି ସ୍ୱାସ୍ଥ୍ୟ ସେବା ଭଲରେ ମୋ ଲୋକ ପାଇପାରିବେ।